ମାନେ ଗୁଡ୍ ଆଫ୍ଟରନୁନ୍ ଦିଦି। କେମିତି ଅଛ? ଭଲ ଅଛି। ଖାଇଛ? କଣ ଖାଇଛ? ମୁଁ ଆଜି ଖାଇଛି ଭାତ, ଡାଲମା, ସୋୟାବିନ୍ ତରକାରୀ। ତୁମେ କଣ ଖାଇଛ? ଭାତ, ମାଛ ତରକାରୀ। ଆଜି ମୁଁ ତୁମକୁ କିଛି କୋଶ୍ଚିନ୍ ପଚାରିବି, ମୋତେ କହିବ ହେଲା। ଆଜ୍ଞା ଦିଦି। କହିଲ ଗୋଟିଏ ଘଣ୍ଟା କେତେ ମିନିଟ୍? ଗୋଟିଏ ଘଣ୍ଟା କେତେ ମିନିଟ୍? 8 ମିନିଟ୍। ଗୋଟିଏ ଘଣ୍ଟା 60 ମିନିଟ୍। 60 ମିନିଟ୍ ଯେ କେଇ ସେକେଣ୍ଡ? 8 ସେକେଣ୍ଡ। 1 ମିନିଟ୍ ଯେ କେତେ ସେକେଣ୍ଡ? 60 ସେକେଣ୍ଡ। ଆଚ୍ଛା, ସପ୍ତାହ କେତେ ଦିନ? 7 ଦିନ। ବର୍ଷକ? 12 ମାସ। କେତେ ମାସ? 12 ମାସ। ବର୍ଷକ 12 ମାସ। କେତେ ଋତୁ? 6 ଋତୁ। 6 ଋତୁ ନାଁ କିଏ କହିବ? କ'ଣ କହ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବର୍ଷକର ନାଁ କହିବୁ। ଜାନୁଆରୀ, ଫେବୃଆରୀ କହ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତୁ କହ 12 ମାସ ନାଁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତାହେଲେ ସପ୍ତାହକୁ କେତେ ଦିନ ହେଲା? 7 ଦିନ। 7 ଦିନ ମୋତେ କୁହ। କି ବାର ସବୁ ନାଁ କୁହ? ମୁଁ କହିବି। ହଁ। ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ୱେଡନେସଡେ, ଥର୍ସଡେ, ସଟରଡେ। ଥର୍ସଡେ, ଫ୍ରାଇଡେ, ସଟରଡେ। ତୁ କହ ସୋମବାର। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ମୋତେ ଖାତାରେ ଲେଖିନା ଦେଖାଅ। ଇଂଲିଶରେ ଲେଖିବ ଆଉ ଓଡ଼ିଆରେ ଲେଖିକିନା ଦେଖାଅ। ଇଂଲିଶରେ ଲେଖିବ, ଓଡ଼ିଆରେ ଲେଖିବ। ଖାତା ଆଣେ। ସେଇ ଖାତା ଆଣେ। ଦେଖାଅ। ଲେଖ ଶୀଘ୍ର ଖାତା ଲେଖ। ବସ। ତା ପାଖକୁ ଲେଖିବ, ଓଡ଼ିଆରେ ଲେଖିବ ବାରର ନାଁ। ଲେଖ ଓଡ଼ିଆରେ। ରବିବାରେ ଉପରୁ ଲେଖି ଆସୁନୁ। ରବିବାରେ, ସୋମବାରେ, ତାପରେ ଲେଖୁନୁ। ସେଇ ଭିତରକୁ ଯା। ସେ ଭିତରକୁ ଯା। ସେଇ ଭିତରକୁ ଯା। ସେଇଠି। ଥାଉ ଲାଗନା। ସଣ୍ଡେ ରବିବାର, ମଣ୍ଡେ ସୋମବାର, ଟ୍ୟୁଜଡେ ମଙ୍ଗଳବାର, ୱେଡନେସଡେ ବୁଧବାର, ଫ୍ରାଇଡେ ଶୁକ୍ରବାର, ସଟରଡେ ଶନିବାର। ସଣ୍ଡେ ରବିବାର, ମଣ୍ଡେ ସୋମବାର, ଟ୍ୟୁଜଡେ ମଙ୍ଗଳବାର, ୱେଡନେସଡେ ବୁଧବାର, ଥର୍ସଡେ ଗୁରୁବାର, ଫ୍ରାଇଡେ ଶୁକ୍ରବାର, ସଟରଡେ ଶନିବାର।
ଠିକ୍ ଅଛି। ବାର ନାଁ ଲେଖିଲା, ଠିକ୍ ଅଛି ହେଲା। ଆଜି କ୍ଲାସ୍ ଏଇଠି ଆମେ ଏଣ୍ଡ କରୁଛୁ ହେଲା। ଧନ୍ୟବାଦ।